ସାଙ୍ଗ ଗାଡ଼ି ମୁଁ ଚଲେଇବି ମୋ ନିଶା ଫିସା ବିଲକୁଲ ନାହିଁ ମୋ ତୋ ମୁଣ୍ଡ ଛିଇଁ କହୁଛି ଶଳା ଏଟା ମୋ ମୁଣ୍ଡ ଏଟା ମୋ ବା ଆରେ ସିଏ ଯୋଉ ମୁଣ୍ଡ ହଉ ଗାଡ଼ି ଚଲେଇବି ମୁଁ ହଉ ତୁ ମୁଣ୍ଡ ଖାଲା ତୋ ଗାଡ଼ିରେ ପାଣି ଚଲା ଛଡ଼ିବ ମୁଁ ମନା କରୁଛି ଗାଡ଼ି ଚଲାନା ଶଳା ପଥରରେ ପ୍ରୋଗ୍ରାମ ମୋ ହାତରେ ଭାଙ୍ଗିଗଲା ଶଳା ମୋ ମାଆକୁ ପୁଅକୁ କିଏ ହାତଟେ ଦବ ଶଳା ମାରିଦେଲା ମଣିଷ ଶଳା A few moments later. ଘୋଡ଼ା ମା କି ଜନ୍ତା ଜନ୍ତିଲା ଯେ ତାକୁ ତାଙ୍କର ଫିଟା ଶୋଇଲା ଲାଷ୍ଟ ମତେ ତୁଳା ଧରିଦେଲେ ଯାହା କହୁଛୁ କହ କିନ୍ତୁ ଗାଡ଼ି ମୁଁ ଚଲେଇବି ଶଳା ଗାଣ୍ଡି ଚଲେଇବୁ ଗାଣ୍ଡି ଗୋଟେ ହାତ ନେଲୁ ଗୋଟେ ଆଖି ନେଲୁ ଆଉ ଗୋଟେ ବଡ଼ ସାଥି ହେଲେ ବି ଗାଡ଼ି ମୁଁ ଚଲେଇବି ମତେ ଟୋଟାଲ ନିଶା ନାହିଁ